ବିକଶିତ ଭାରତ ଯୁବ ସଂସଦ କାର୍ଯ୍ୟକ୍ରମ ପାଇଁ ସାମ୍ବାଦିକ ସମ୍ମିଳନୀ। ରାଉରକେଲାରେ ଭାରତ ସରକାରଙ୍କ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଖିଳ ଭାରତୀୟ ସ୍ତରରେ ଏକ ବିକଶିତ ଭାରତ ସମ୍ପର୍କିତ ଯୁବ ସଂସଦ କାର୍ଯ୍ୟକ୍ରମ ପାଇଁ ଆଜି ମ୍ୟୁନିସିପାଲ ମହାବିଦ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଚୟନ ସମିତିର ସଭାପତି ଡକ୍ଟର ସନାତନ ପ୍ରଧାନ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ଡକ୍ଟର ଦିବ୍ୟକାନ୍ତି ବିଲୁଙ୍ଗ ଏବଂ ଅଧ୍ୟାପକ ଆକାଶ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଜାତୀୟ ସେବା ସଂସ୍ଥା ଏବଂ ନେହେରୁ ଯୁବ କେନ୍ଦ୍ରର ସୂଚନାରେ ଓଡ଼ିଶାର 14ଟି ନୋଡାଲ ସେଣ୍ଟର ମଧ୍ୟରେ ରାଉରକେଲା ମ୍ୟୁନିସିପାଲ ମହାବିଦ୍ୟାଳୟ ଅନ୍ୟତମ। ଏହି କେନ୍ଦ୍ର ଦ୍ୱାରା ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାର 54ଟି ମହାବିଦ୍ୟାଳୟର 5000 ଯୁବ ପ୍ରତିଭାଙ୍କୁ ଭାଗ ନେବାର ଯୋଜନା ପ୍ରସ୍ତୁତ ହୋଇଛି। 18 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ମହାଭାରତ.gov.ଇନ୍ରେ ପଞ୍ଜୀକୃତ କରି ସେମାନଙ୍କ ଏକ ମିନିଟ୍ର ଭିଡ଼ିଓ ଅପଲୋଡ୍ କରିପାରିବେ। ସେମାନଙ୍କ ମଧ୍ୟରୁ 150 ଜଣ ଚୟନିତ ପ୍ରତିଯୋଗୀ ମାର୍ଚ୍ଚ 16 ଏବଂ 17 ତାରିଖରେ ମ୍ୟୁନିସିପାଲ ମହାବିଦ୍ୟାଳୟ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସେମାନଙ୍କ ମଧ୍ୟରୁ 10 ଜଣ ଚୟନିତ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏବଂ ଏହି ପ୍ରତିଯୋଗିତାରେ ଉନ୍ନୀତ ପ୍ରତିଯୋଗୀ ସର୍ବଭାରତୀୟ ସ୍ତରରେ ସଂସଦ ତର୍କ ବିତର୍କରେ ଭାଗ ନେବାର ସୁଯୋଗ ପାଇବେ ଏବଂ ପୁରସ୍କୃତ ହେବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବଗୋଷ୍ଠୀଠାରେ ବିକଶିତ ଭାରତର ସଂକଳ୍ପ ଏବଂ ସିଦ୍ଧି ସମ୍ପର୍କରେ ଜାଗରଣ ସୃଷ୍ଟି କରି ତାର ସଫଳ ରୂପାୟନ କରିବା ହିଁ ଆଶା କରାଯାଉଛି। ଏଥିପାଇଁ ଆସନ୍ତା 9 ତାରିଖ ରାତ୍ର 12ଟା ମଧ୍ୟରେ ଉପରୋକ୍ତ ଇମେଲ୍ ମାଧ୍ୟମରେ ନିଜର ଭିଡ଼ିଓ ଅପଲୋଡ୍ କରିବାକୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟାପିକା, ଅଧ୍ୟାପକ ସର୍ବଶ୍ରୀ ବିଜୟ କୁମାର ପାଢ଼ୀ, ବିଜୟ ଲକ୍ଷ୍ମୀ ଦେଓ, ହେମନ୍ତ କୁମାର ପୁହାଣ, ଦୀପ୍ତି ରଞ୍ଜନ ମହାନ୍ତି, ରାଜକୁମାର ମିଶ୍ର, ପ୍ରମୋଦ ରଣା, ସୁରଜ ତନ୍ତି, ଗଗନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତାର ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ମୁଁ ଡକ୍ଟର ସନାତନ ପ୍ରଧାନ, ପ୍ରିନ୍ସିପାଲ, ମ୍ୟୁନିସିପାଲ କଲେଜ, ରାଉରକେଲା। ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ ଏଇଠି କରୁଥିଲୁ ଆମର ଅଡ଼ିଟୋରିୟମରେ, ଏଥିପାଇଁ ଯେ ବର୍ତ୍ତମାନ ଭାରତ ସରକାରଙ୍କର ଯେଉଁ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଛି, ସେ ଏକ ଅଭିନବ କାର୍ଯ୍ୟକ୍ରମ କରୁଛନ୍ତି। ସେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ମୋର ଏନ୍ଏସ୍ଏସ୍ ଏବଂ ନେହେରୁ ଯୁବ କେନ୍ଦ୍ରକୁ ଦାୟିତ୍ୱ ଦିଆହେଇଛି। ଇଏ ଏକ ଅଖିଳ ଭାରତୀୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି, ସେଠି ସବୁ ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ କରିବା ପାଇଁ 14ଟା ନୋଡାଲ ସେଣ୍ଟର କରାଯାଇଛି। ତା ଭିତରୁ ମ୍ୟୁନିସିପାଲ କଲେଜକୁ ଏକ ନୋଡାଲ ସେଣ୍ଟର ଭାବରେ ସରକାର ବାଛିଛନ୍ତି। ମ୍ୟୁନିସିପାଲ କଲେଜ ନୋଡାଲ ସେଣ୍ଟର ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲାର ଯେଉଁ 54ଟି ପାଖାପାଖି ମହାବିଦ୍ୟାଳୟ ଅଛନ୍ତି, ସବୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆମେ ଗୋଟେ ଷ୍ଟିମୁଲେଟ୍ କରାହେଉଛି। ତାଙ୍କୁ ସୂଚନା ଦିଆହେଉଛି ଯେ 9 ତାରିଖ ସୁଦ୍ଧା ସେମାନେ ତାଙ୍କର ମାଏ ଭାରତ.ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ତାଙ୍କର ଏକ ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓର ବିଷୟବସ୍ତୁ ହେଉଛି ଯେ ବିକଶିତ ଭାରତ ସମ୍ବନ୍ଧରେ ମୋର ଧାରଣା। ୟାକୁ ଆମେ 9 ତାରିଖ ସୁଦ୍ଧା ଯେଉଁମାନେ ଅପଲୋଡ଼ କରୁଛନ୍ତି, ଏ ପର୍ଯ୍ୟନ୍ତ 500ରୁ ଅଧିକ ମାନେ ରେଜିଷ୍ଟ୍ରେସନ୍ କଲେଣି ଏବଂ ଅପଲୋଡ଼ ମଧ୍ୟ କରୁଛନ୍ତି। ସେଇମାନଙ୍କୁ 9 ତାରିଖ 12ଟା ସୁଦ୍ଧା ଯେଉଁମାନେ ଅପଲୋଡ଼ କରିବେ, ତାକୁ ଆମେ 10 ତାରିଖ, 11 ତାରିଖରେ ସ୍କ୍ରୁଟିନି କରାଯିବ। ଯେଉଁମାନେ ଏଥିରେ ଚୟନିତ ହେବେ, ସେମାନଙ୍କ ଭିତରୁ 150 ଜଣ ଚୟନିତ ବିଦ୍ୟାର୍ଥୀଙ୍କୁ ଆଗାମୀ 16, 17 ମାର୍ଚ୍ଚରେ ଏ ମ୍ୟୁନିସିପାଲ ମହାବିଦ୍ୟାଳୟକୁ ତାଙ୍କୁ ନିମନ୍ତ୍ରଣ କରାଯିବ। 16, 17 2 ଦିନ ଧରିକରି ଏଠି ଏକ ଚୟନିତ କାର୍ଯ୍ୟକ୍ରମ ହେବ ଏବଂ ସେଇଠି ଆମର ରାଉରକେଲାର ଏବଂ ବାହାର ବିଭିନ୍ନ ସବୁ ଜଜେସ୍ ସବୁ ଆସିବେ, ସେମାନଙ୍କୁ ଚୟନ କରିବେ ଏବଂ ସେଇଠି ତାଙ୍କର ବିଷୟବସ୍ତୁ ରହିବ, ଆଲୋଚନାର ଯେଉଁ ବିଷୟବସ୍ତୁ ରହିବ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଏହି ସମ୍ବନ୍ଧରେ ଯେମିତି ସାଂସଦରେ ବିତର୍କ ହୁଏ, ସେ ପ୍ରକାର ବିତର୍କ ହେବ ଏବଂ ସେଇଠୁ ଯେଉଁମାନେ ଭଲ କହିବେ, ସେମାନଙ୍କ ଭିତରୁ 10 ଜଣକୁ ଆମେ ଚୟନିତ କରିକିରି ଓଡ଼ିଶା ସ୍ତରରେ ଭୁବନେଶ୍ୱରକୁ ପଠାଇବୁ ଏବଂ ସେଇଠୁ ସେମାନେ ତାପରେ ଅଖିଳ ଭାରତୀୟ ସ୍ତରରେ ଦିଲ୍ଲୀକୁ ଯାଇକରି ସେମାନେ ସଂସଦରେ ତାଙ୍କର ତର୍କ ବିତର୍କ ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ତ ଏହି ପ୍ରକାର ଅଭିନବ କାର୍ଯ୍ୟକ୍ରମ ଭାରତ ସରକାର ଯୋଜନା ହାତକୁ ନେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ଯୁବଗୋଷ୍ଠୀ ଭିତରେ ସମାଜରେ ଗୋଟେ ନୂତନ ସଚେତନତା ସୃଷ୍ଟି କରିବା ଯେ ଆମେ ଭାରତକୁ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ର ପରିଣତ କରିବୁ। ତା ପାଇଁ ମୋର ବିଚାର କ'ଣ, ତା ପାଇଁ ମୋର ଲକ୍ଷ୍ୟ କ'ଣ, ତା ପାଇଁ ମୋର ଯୋଜନା କ'ଣ ଏବଂ କେଉଁ ଭଳି ଭାବରେ ଆମେ ଏଥିରେ ଯୁବଗୋଷ୍ଠୀ ସହଯୋଗ କରିପାରିବୁ ସରକାରଙ୍କ ସହିତ ଏବଂ ସମଗ୍ର ସମାଜ ମିଶିକରି ଏହାକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବୁ, ତାର ସ୍ୱପ୍ନକୁ ସାକାର କରିବାର ଇଏ ହେଉଛି ଏକ ପ୍ରକାର ମାଧ୍ୟମ। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମରେ ଏଇଠି ଆମେ ଆଜି ଜଣାଇବା ପାଇଁ, କରିବା ପାଇଁ ଏ ପ୍ରକାର ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆପଣମାନଙ୍କୁ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। Bureau report, news 13 Odia.